ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ କୁମାର ରାମାକ୍ରିଷ୍ଣ କ୍ରିଏଟିଭିଟିର ତୃତୀୟ ଅବଦାନ ନେଇ ଆସୁଛୁ ମାଆପରି କିଏ ହେବ, ଯାହାର ଲିରିକ୍ସ ଦେଇଛନ୍ତି ସଦାନନ୍ଦ ସାର୍ ଏବଂ ସଙ୍ଗୀତରେ ସଜେଇଛନ୍ତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ। ମୁଁ ଆଶା କରୁଛି ଗୀତଟି ଆପଣମାନଙ୍କ ମନକୁ ଛୁଇଁବ, ଏବଂ ଏହିଭଳି ଆହୁରି ଭଲ ଭଲ ଗୀତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ କୁମାର ଏଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କ ପାଇଁ ଲାମା କ୍ରିଏସନର ତୃତୀୟ ଅବଦାନ ମା ପରିକି ହେବାର ଗୀତଟି ଆପଣମାନଙ୍କ ପାଇଁ, ଯାହାକୁ ଯାହାର ପ୍ରଡ୍ୟୁସର ଅଛନ୍ତି ମନୋଜ କୁମାର ଜେନା, ସେ ଆମକୁ ଏଇ ସୁଯୋଗଟି ଦେଇଛନ୍ତି ଏଇ ଗୀତଟି ଗାଇବା ପାଇଁ। ଆପଣ ପସନ୍ଦ ହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପାଖିରେ ମଣିଷ ତ ଦୁନିଆକୁ ଦେଖେ, ତାହା ତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ପାଖିରେ ମଣିଷ ତ ଦୁନିଆକୁ ଦେଖେ, ତାହା ତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ପଣନ୍ତରେ ପୋଛେ ଜୀବନ ଦୁଃଖ। ହଜିଥିଲେ ଖୋଜି ଦବ, ଭାଙ୍ଗିଥିଲେ ଗଢ଼ି ଦବ, ଅଳି କଳି ସହୁଥିବ, ଧୂଳି ଝାଡ଼ି ଦେଉଥିବ, ପଣତରେ ଲୁହ ପୋଛି ଉଠେ ହସ ଦେବ। ମା ପରି କିଏ ହବ, ମା ପରି କିଏ ହେବ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର, ସରଗଠୁ ବଡ ସିଏ ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ ଜହ୍ନ ତାରା ହସୁଥିବ, ମାସେ ତ ଦୁନିଆରେ ପୂଜା ପାଉଥିବ। ମା ପରି କିଏ ହବ, ମା ପରି କିଏ ହେବ। ଧନ୍ୟବାଦ। ଧନ୍ୟବାଦ ଦର୍ଶକ ବନ୍ଧୁ। ବହୁତ